ସ୍ତ୍ରୀର ବୟାନ ନେବା ପାଇଁ, କାରଣ ସ୍ତ୍ରୀ ଏ ଟାଇମ୍ରେ ଯାଇପାରିବନି। କେହି ବି ପୋଲିସ ଷ୍ଟେସନରୁ ଜଣେ ଆସିକିନା କଥା ହେବା, ପଚାରିବା, ସ୍ତ୍ରୀର ବୟାନ ନେବା, କ'ଣ ଘଟଣା ହେଇଛି। କାରଣ ଗୋଟେ ସ୍ୱାମୀ ବିଷୟରେ କେବଳ ତା ସ୍ତ୍ରୀ ହିଁ ଜାଣିଥିବ ସବୁ ତାର ସତ୍ୟ ସତ ଘଟଣା। ଏପର୍ଯ୍ୟନ୍ତ କେହି ବି ପୋଲିସ ଥାନାରୁ କେହି ଆସିନାହାନ୍ତି। ଓଲଟି ଆମେ ଗୋଟେ ଭିଡ଼ିଓ ଦେଖୁଛୁ କି ସାର୍ ଯିଏ ମାନେ ପୋଲିସରେ, ସିଏ କହୁଛନ୍ତି ମାନେ ପୁରା ଡାଇରେକ୍ଟ ମଦକୁ ନେଇକିନା ଝଗଡ଼ାଟା ହେଇଛି। ମାନେ ଭିତରକୁ ସେ ଯାଉନାହାନ୍ତି। ମଦକୁ ନେଇକି କିଏ ମର୍ଡର କରିଦେବନି, ଏଇଟା ଗୋଟେ ଛୋଟ। ତାପରେ ହଁ, ସେମାନେ କିଏ ଗୋଟେ ଶତ୍ରୁ ହେଇଥାନ୍ତେ, ମଦକୁ ନେଇ ବାଡ଼ାବାଡ଼ି ହେଇଥାନ୍ତେ, ଅନନୋନ୍, ତାଙ୍କୁ ଆମେ ଚିହ୍ନିନୁ। ଯଦି କ୍ରିମିନାଲ ଥାନ୍ତା, ତାହେଲେ ତାକୁ ସେମିତି ମାରିଥାନ୍ତେ। ତ ଯଦି ସିଏ ଜୀବନରେ କେବେ କାହାକୁ ମାରିନି, କିଛି କାହାର କ୍ଷତି କରିନି, ତାକୁ ଏମିତି ମାରିବା। ଆଉ ଆପଣମାନେ ବି ଦେଖିଥିବେ, ତାର ପୋଷ୍ଟମର୍ଟମରେ ବି ଦେଖିଥିବେ, ତାର ବଡି ବି ଦେଖିଥିବେ, ଯେମିତିକି ପୁରା ପ୍ରଫେସନାଲରେ ତାକୁ ଛୁରୀ ମରା ହେଇଛି। ଆଉ ଜାଣିଛନ୍ତି ଯୋଉ ଜାଗାକୁ ମାରିଲେ କି ତାର ମର୍ଡର ହବ, ବଞ୍ଚିବାର ଚାନ୍ସେସ୍ ନାହିଁ। ଏଇଟା ଗୋଟେ ନର୍ମାଲ ଛୋଟ ପିଲା। ସେ ଯୋଉ କହୁଛନ୍ତି, ଆମେ ବି ବୟାନ ଦେଖୁଥିଲୁ ସାର୍ଙ୍କର, ଯୋଉ ପୋଲିସ ଯିଏ ଦଉଛନ୍ତି, ସେ କହୁଛନ୍ତି ଏକଥା କି ମାନେ ଏଇଟା ଗୋଟେ ଛୋଟ ପିଲା, ତାଙ୍କର ଯିଏ ମାନେ ଅଛି ନାବାଳକ, ଯିଏ ତା ପୁତୁରା କିଏ, ସିଏ ଛୁରୀ ମାରି ଦେଇଛି ରାଗରେ। ତ ଏଇଟାକୁ ପ୍ରିପ୍ଲାନ୍ କରିକିନା, ଜାଣିକିନା, ଯେମିତିକି ତା ଦାଦା ଖସିଯିବ ସେଥିପାଇଁ। ଗୋଟେ ଛୋଟ ପିଲାଟେ ଛୁରୀ ଧରି କେବେ ଗୋଟେ ଛାତିକୁ ଡାଇରେକ୍ଟ ମାରିବ? ସେ ହାତକୁ ମାରିଦବ। ଗୋଟେ ପ୍ରଫେସନାଲି ଲୋକ, ଯିଏକି ମିଲିଟାରୀରେ ଥିଲା, ତାର ନିଜର ନଲେଜ ଅଛି କି ତାକୁ ଶିଖେଇଛନ୍ତି ଏଇ ଜାଗାରେ ମାରେ, ତାଙ୍କୁ ତ ଟ୍ରେନିଂ ଥାଏ। ତ ସିଏ ହିଁ ପ୍ରଫେସନାଲି ମାରିଛି, ଯେମିତିକି ଲୋକଟା ବଞ୍ଚିବାର ଚାନ୍ସେସ୍ ନାହିଁ।